କେତେଟା ଟଙ୍କା ପାଇଁ ମୁଁ ନିଜକୁ ବିକ୍ରି କରିଦିଏ ପରପୁରୁଷ ପାଖରେ। ପେଟର ଭୋକ ମୋତେ ଯେତେବେଳେ ତିଳ ତିଳ କରି ଜାଳି ପକାଉଛି, ସେତେବେଳେ କରିବି କ'ଣ? ହଁ, ମୁଁ ସମାଜ ଆଗରେ ଆଜି ଘୃଣ୍ୟ। ହଁ, ସମାଜ ମୋତେ ଉପଦେଶ ଦେଇପାରେ, ପେଟ ପୋଷିବା ପାଇଁ କ'ଣ ଆଉ କିଛି ବାଟ ନାହିଁ? ହେଲେ ମୋତେ ପ୍ରଶ୍ନ ପଚାରିବା ପାଇଁ ସମାଜକୁ ଅଧିକାର ଦେଲା କିଏ? କାହିଁ ମୁଁ ଯେତେବେଳେ ମୁଠାଏ ଖାଦ୍ୟ ପାଇଁ ମାଡ଼ ଖାଇଛି, ସମାଜ ତ ସେତେବେଳେ ମୋ ଉପରେ ଦୟା ଦେଖେଇନି। ଝିଅଟି ହେଇ ଜନ୍ମ ହେବା କ'ଣ ମୋର ଭୁଲ? ଅଳିଆ ଗଦାରେ ମୋତେ ନେଇ ପାଇଥିବା ଲୋକଟି ଯେତେବେଳେ ନିଜ ଖର୍ଚ୍ଚ ଉଠାଇବା ପାଇଁ ଦେହ ଲୋଭି ଦଲାଲ ଆଗରେ ବିକ୍ରି କରିଦେଲା, ସେତେବେଳେ ମୁଁ ଆଉ କରିଥାନ୍ତି କ'ଣ? ରେଲୱେ ଏରିଆରେ ଲୁଚି ଆସି ଜଣେ ଯୁବକକୁ ଭଲ ପାଇବା କ'ଣ ମୋର ଭୁଲ? କାହାକୁ ବି ମୁଁ ଦେବତାର ଆସନରେ ବସାଉଛି? ସମସ୍ତେ ତ ଏଠି ଜଣେ ଜଣେ ଭଦ୍ରମୁଖା ପିନ୍ଧା ନାରୀ ମାଂସ ଲୋଭୀ ରାକ୍ଷସ। ଶେଷରେ ଶେଷରେ ସେ ନିଜଠାରୁ ଅଧିକ ଭଲ ପାଉଥିବା ପ୍ରେମିକଟା ବି ମତେ ଆଉ ଏକ ଦଲାଲ ପାଖରେ ପହଞ୍ଚେଇ ଦେଲା। ମୁଁ ବି ଏଠି ବହୁତ ଭଲରେ ଅଛି। ନା ମତେ ଦରକାର ପଡୁଛି କାହାର ସାହାରା, ନା ସ୍ନେହ, ନା ପ୍ରେମ, ନା ସହାନୁଭୂତି। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାଥୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ସେଦିନ ସେଇ ଜହ୍ନରାତି ତଳେ ନିଜ କାନିରେ ଲୁହକୁ ପୋଛି ପୋଛି ରିପୋର୍ଟର ସାମ୍ନାରେ ସବୁ ବଖାଣୁଥାଏ ମାଳି ସାହିର ମୀରା, ଆଉ ବଖାଣୁଥାଏ ରେଡ୍ ଲାଇଟ୍ ଏରିଆର ସେଇ ଅକୁହା କଥାକୁ।